ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ଗୋଚର। 29 ମାର୍ଚ୍ଚ 2025 ମସିହା, ସନ 2025 ମସିହାର ମାର୍ଚ୍ଚ ମାସ 29 ତାରିଖ ରାତ୍ର 9ଟା 40 ମିନିଟରୁ 10ଟା 15 ମିନିଟ ମଧ୍ୟରେ ଭଗବାନ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ଦୀର୍ଘ 2.5 ବର୍ଷ ପାଇଁ ମୀନ ରାଶିରେ କାର୍ଯ୍ୟକଳାପ ପରିଚାଳନା କରିବେ। ତାହେଲେ ଯୋଉ ବ୍ୟକ୍ତିଙ୍କର ରାଶି ହଉଛି ମୀନ ରାଶି, ଯୋଉ ବ୍ୟକ୍ତିଙ୍କର ଜନ୍ମଜାତର ଲଗ୍ନ ହଉଛି ମୀନ ଲଗ୍ନ, ଯୋଉ ବ୍ୟକ୍ତିଙ୍କର ଜାତକ ନାହିଁ ଏବଂ ନାମ ରାଶିରେ ମୀନ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ମୀନ ରାଶି, ନିଶ୍ଚିତ ରୂପରେ ଆପଣ ସଦମାର୍ଗୀ ହୁଅନ୍ତୁ, ସଦଚିନ୍ତନ ହୁଅନ୍ତୁ ଏବଂ ସତ୍କର୍ମୀ ହେବା ବହୁତ ଆବଶ୍ୟକତା ଅଛି। କାରଣ ରାଶି ହଉଛି ମୀନ। ମୀନ ରାଶିର ଗ୍ରହ ରାଜ୍ୟରେ ଦେବଗୁରୁ ବୃହସ୍ପତି। ବୃହସ୍ପତି କେବେ ମିଥ୍ୟା କହନ୍ତିନି। ବୃହସ୍ପତି ଆଚାର ବିଚାରର ମାଲିକ। ବୃହସ୍ପତି ଆଧ୍ୟାତ୍ମିକର ଶକ୍ତି ଅଟନ୍ତି। ବୃହସ୍ପତି ଦେବତାଙ୍କର ଗୁରୁ। ସ୍ୱୟଂ ଶନିଦେବଙ୍କର ଗୋଚର କରିବେ 2.5 ବର୍ଷ ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯୋଉ ବ୍ୟକ୍ତି ମୀନ ରାଶି, ମୀନ ଲଗ୍ନ ବା ନାମ ରାଶିରେ ମୀନ ରାଶି, ମନେ ରଖିବେ, ନିଶା ଦ୍ରବ୍ୟ 2.5 ବର୍ଷ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସଦମାର୍ଗୀ ହୁଅନ୍ତୁ, ସଦଚିନ୍ତନ ହୁଅନ୍ତୁ, କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ, ତାହେଲେ ଆପଣ ବିଜୟ ହେବେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ ଏବଂ ନ୍ୟାୟ ଅନ୍ୟାୟ ଏ ଦୁଇଟା ଜିନିଷକୁ ସାମ୍ନା କରନ୍ତୁ। ଅନ୍ୟାୟଠାରୁ ଦୂରେଇ ରୁହନ୍ତୁ, ନ୍ୟାୟର କୁ ସାମ୍ନା କରନ୍ତୁ। ତାହେଲେ ନିଶ୍ଚିତ ରୂପରେ ଆପଣ କେବେ ହାରିବେନି, ଆପଣ ବିଜୟ ପ୍ରାପ୍ତି ହେବେ। ଚରିତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ମଧ୍ୟରେ ମଧ୍ୟ ସତ ଆଉ ମିଛର ସାମ୍ନା କରିବାକୁ ପଡ଼ିବ। ମନେ ରଖିବେ, ବହୁତ ମୀନରାଶି ବ୍ୟକ୍ତିମାନେ ଏଭଳି ବ୍ୟକ୍ତି ଅଛନ୍ତି। ମୀନରାଶି ମାନେ କିଛି ଖରାପ ଭାବିବେନି ମା ଭଉଣୀମାନେ ବା ଭାଇମାନେ। ମୀନରାଶି ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଭାଇ ଭଉଣୀ ମଧ୍ୟରେ ବା ଭାଇ ଭଉଣୀଙ୍କ ଦ୍ୱାରା ମୀନରାଶି ବ୍ୟକ୍ତିଙ୍କର ବୈବାହିକ ଜୀବନରେ ବାଧା ଆସିବ ଏବଂ ତାହା ବହୁତ ଦିନ ଧରି ଚାଲିଥିଲା। ଦେଖା ଯାଉଥିଲେ ବି ଦେଖା ଯାଉନଥିଲା, କିନ୍ତୁ ଶନି ଯେତେବେଳେ ଆସିବେ, ପ୍ରତ୍ୟକ୍ଷ ପରୋକ୍ଷ ହିସାବରେ ଦେଖାଦେବ। ଏହାଦ୍ୱାରା ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତାକୁ ନଷ୍ଟ କରିବ, ଛିନ୍ନ ବିଚ୍ଛିନ୍ନ କରିବ। ଯାହାଫଳରେ ଆପଣ ମନେ ରଖିଥାନ୍ତୁ, କେବେ ବି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରକୁ ଯିବେନି। ସେଥିରେ ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। କୌଣସି କ୍ଷେତ୍ରରେ ଆପଣ ପାର୍ଟନରସିପରେ ବିଜନେସ କରୁଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଧୋକା ମଧ୍ୟ ମିଳିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ କୌଣସି ବ୍ୟକ୍ତିଙ୍କର ସହଯୋଗ, ସହାନୁଭୂତି ଯୋଗୁଁ ଆପଣଙ୍କ ପୁନଃ ଉନ୍ନତି ଆରମ୍ଭ ହେବ। ମନେ ରଖିଥିବେ, କେବେ ବି ଧାର ଉଧାର କର୍ଜ କରିବା, ଋଣ ଅଧିକ ଭାର ରଖିବା, ଏହା କେବେ ଠିକ ନୁହେଁ। କିନ୍ତୁ ଶନିଦେବଙ୍କର ଦଶମ ଭାବ ଦୃଷ୍ଟି ଧନୁରାଶିରେ। ଯୋଉ ଧନୁରାଶିର ଦଶମ ଭାବ ହଉଛି କିଏ ନା ମୀନ ରାଶିର ଦଶମ ଭାବ ହେଲା ଧନୁରାଶି। ଶନିଙ୍କର ଦୃଷ୍ଟି ଥିବା ଯୋଗୁଁ ଆପଣ ଯୋଉ ଗଛର ଡାଳ ଭାଙ୍ଗି ପଡିଥିଲା, ଆଶା ନଥିଲା ଯେ କି ସେ ଆଉ ଗଛ ହବ, କିନ୍ତୁ ପୁନଃ କୁଆଁ ଉଠିବ, ପୁନଃ ସେଥିରୁ ଗଛ ଉତ୍ପନ୍ନ ହବ। ୟାନି କହିବାର ତାତ୍ପର୍ଯ୍ୟ, ଆପଣଙ୍କ କର୍ମକ୍ଷେତ୍ର ଯୋଉ ବାଧକ ଥିଲା, ଯୋଉ କଷ୍ଟ ଥିଲା, ଯୋଉ ସମସ୍ୟା ଥିଲା, ଯୋଉ ପୀଡ଼ା ଥିଲା, ସେଥିରୁ ନିଶ୍ଚିତ ରୂପରେ ଉପଶମ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଉନ୍ନତି ଦେଖାଦେବ, ସଫଳତା ମଧ୍ୟ ଦେଖାଦେବ। ଇନକମ ସୋର୍ସ ନିଶ୍ଚିତ ରୂପରେ ବୃଦ୍ଧି ହେବ, କିନ୍ତୁ ଓନ୍ଲି ପଜିଟିଭ ଥଟ୍ ନେଇ ଚାଲନ୍ତୁ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ ଏବଂ ଇଗୋକୁ ଲେସ୍ କରିଦିଅନ୍ତୁ, ଇଗୋ ହଟେଇ ଦିଅନ୍ତୁ। ନିଷ୍ଠାବାନ ହୁଅନ୍ତୁ। ଦେଖିବେ, ଅଚାନକ କୌଣସି ସାଙ୍ଗ ଦୋସ୍ତି କେହି ନା କେହି ଆପଣଙ୍କୁ ସହଯୋଗ କରିବେ, ନିଶ୍ଚିତ ସହଯୋଗ କରିବେ। କିନ୍ତୁ ଯଦି ଆପଣ କାହାକୁ ସହଯୋଗ କରିଥିବେ, ଯଦି ଆପଣ ସେଇ ସାଙ୍ଗ ଜାଣିଛନ୍ତି ସେ ସାଙ୍ଗ ମତେ ସହଯୋଗ କରିବ, କିନ୍ତୁ ବାରମ୍ବାର ଆପଣ ଧୋକା ଦେଇ ଚାଲିଛନ୍ତି, ସେ ମିତ୍ରକୁ ଧୋକା ଦେଇଛନ୍ତି, ସେ ବନ୍ଧୁକୁ ଧୋକା ଦେଇଛନ୍ତି, ନିଶ୍ଚିତ ରୂପରେ ଆପଣ ସହଯୋଗ ମାଗିବାକୁ ଗଲେ ବି ମାଗି ପାରିବେନି। ଏଠି ଶନିଦେବଙ୍କର କୃପା ଯୋଗୁଁ ଆପଣଙ୍କୁ ସହଯୋଗ ପୁନଃ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ପାଇଁ କର୍ମ, ଯେଉଁମାନେ ଜବ କ୍ଷେତ୍ର ଅଛନ୍ତି, ଜବରେ ଉନ୍ନତି ହେବ, ପଦପଦବୀ ପ୍ରାପ୍ତି ହେବ, ପ୍ରମୋସନ ଆଣ୍ଡ ପୋଜିସନ ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବେ, ଆପଣ ଜବ କ୍ଷେତ୍ର ଅଛନ୍ତି, ଆପଣଙ୍କ ପାଖର ମିତ୍ର ଲୋକ ଆପଣଙ୍କ ପାଇଁ ସଦାସର୍ବଦା କେହି ନା କେହି ବାଧକ ଦେଖା ଦେଇପାରେ ବା ଆପଣ ଉନ୍ନତି ପାଇଁ ଟିକେ ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ପଦପଦବୀ ମଧ୍ୟ ପ୍ରାପ୍ତି ଦେଖାଦେବ ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା କରିପାରିବେ। ଯାଇକି ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବିଦ୍ୟା କ୍ଷେତ୍ରରେ କୌଣସି କଷ୍ଟ ନାହିଁ ବା ସମସ୍ୟା ଦେଖାଦେବ ନାହିଁ। ମ୍ୟାରେଜ ଲାଇଫରେ ବିବାହ ଦାମ୍ପତ୍ୟ ଜୀବନକୁ ନେଇ ଟିକେ ସଂଘର୍ଷ, ଟିକେ ମନାନ୍ତର, ଟିକେ ଅସନ୍ତୁଷ୍ଟତା, ଟିକେ ପାରିବାରିକ କ୍ଷେତ୍ରକୁ ନେଇ ବୈବାହିକ ଜୀବନରେ ବାଧା ଏବଂ କଷ୍ଟ ସମସ୍ୟା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ ଆପଣ ନିଶ୍ଚିତ ରୂପରେ ଉପଶମ ମିଳିବ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନଙ୍କର ରାଶି ହେଉଛି ମୀନ ରାଶି, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହର ଇଷ୍ଟଦେବୀ, ଇଷ୍ଟ ଦେବତାଙ୍କ ମନ୍ତ୍ରକୁ ଜପ କରି ହଳଦିଆ ଖେଚେଡ଼ି ପ୍ରତ୍ୟେକ ଗୁରୁବାର ଦିନ ଘିଅ ପକେଇ ସେବନ କରିବା, ଡାଲ ଖେଚେଡ଼ି, ନିଶ୍ଚିତ ରୂପରେ ବହୁତ ସଫଳତା ମିଳିବ, ନିରୋଗୀ ରହିବେ, ଆନନ୍ଦ ଦେଖାଦେବ। ସ୍ପେସିଫିକ ଶନିବାର ଦିନ କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ ବା କୌଣସି ମନ୍ଦିରକୁ ଯାଇ ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ଶନିବାର, ରବିବାର ଦିନ ଗୋମାତାକୁ ସେବା କରନ୍ତୁ। କାକକୁ ଭୋଜନ ଦାନ ପ୍ରତ୍ୟେକ ଦିନ ଯଦି ଚେଷ୍ଟା କରନ୍ତୁ, କାକ ବା ପାରାଙ୍କୁ ଡେଲି ମୁଁ ଖାଇବାକୁ ଦେବି, କାଉ ଏବଂ ପାରାଙ୍କୁ ଡେଲି କିଛି ନା କିଛି ଖାଇବାକୁ ଦେବି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ଓସ୍ତ ଏବଂ ବରଗଛ, ଦୁଇଟି ଗଛ ମନେ ରଖିବେ। ଓସ୍ତ ଏବଂ ବରଗଛ ଯଦି ବିବାହ କାର୍ଯ୍ୟ କରୁଛନ୍ତି, ବହୁତ ଫଳପ୍ରଦ ଘଟିବ। ହେଲେ ଓସ୍ତ ଗଛ ଏବଂ ବରଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ, ପ୍ରତ୍ୟେକ ଶନିବାର ଦିନ ଜଳ ଟିକେ ଦାନ କରନ୍ତୁ, ବହୁତ ଫଳପ୍ରଦ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଭୁଲିବେ ନାହିଁ। ଆଜି ତ ସମୟ ଯାଇଛି। ଏବେ ଜାଣିଲେ ମୀନ ରାଶି ବିଷୟରେ, ଶନିଦେବ ଗୋଚରତା, ତାହେଲେ କଣ ଫଳାଫଳ ଅଛି, କଣ ଭଲ ଅଛି, କଣ ମନ୍ଦ ଅଛି, କଣ ପ୍ରତିକାର କରିବା, 2.5 ବର୍ଷକୁ ସୁରକ୍ଷିତ ରହିବା, ଏଟା ବହୁତ ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି। କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।